ବୁଝୁଥିବ ବାତ୍ୟା ବୋଧେ ତ ବୁଡ଼ିଯିବ ବଢି ପାଣି ହେଲେ ଗୋଟେ ବୁଡ଼ିଯିବ ସବୁ। ହଁ ଆମର ତାଠୁ ଭଲ ସିଟିର ଅଛି ସେଟା ପୁରା ଏନ୍ଏଚ୍ ପଡ଼ିଯିବ ହଁ ମୋହନ ଅଛି ଯାହା ଭିତରେ କାହିଁକି ଭଲ ଯିବା ନାହିଁ। ସେଟା ଟିକେ ଫାଙ୍କା ରାସ୍ତା ପୁରା ଏନ୍ଏଚ୍ ଥିଲା ପଳେଇଥାନ୍ତେ ଆଉ ଏକାଥରେ ଆଉ। ମଝିରେ ମଝିରେ ପୁରା ସାଇଡ଼ରେ ଯିବ ନା ସବୁ ମଝିରେ ଯିବ ସାଇଡ୍ ଦେଖେ ରାସ୍ତାର କ'ଣ ଆଉ ଟେନସନ୍ ନାହିଁ। ତାପରେ ଦେଖିବ ଯେଉଁ ରାସ୍ତା ନା ତାପରେ ଗୋଟେ ରାସ୍ତା ସାଇଡ଼ରେ ଅଛି ପୁରା ହଁ ଖତରନାକ ରାସ୍ତା ଖତରନାକ ରାସ୍ତା ନା ନା ସେପଟେ ଯାଇଥିଲେ ଖତରନାକ ନଥିଲା। ତାକୁ ଦେଇକି ଅଧିକା କୁଲୁଳି ଦେଇ ଦେଖୁଛୁ ଆମେ ଆସିଲେ କି ନାହିଁ ଆଉ ଦେଖି ଆଉ ଦୁଇ ଚଲଉଛ ରାସ୍ତା ରୋଡ ରାସ୍ତା ରାସ୍ତା କ'ଣ ଦେଖୁ କରିବାକୁ ପୋଲ ଉଠିବ ବାଁ ବୁଡ଼ିଛ ନା ଲୋକେସନ୍ କୁଆଡ଼େ ଦେଖୁ ପୋଲ ଉଠିଲା ପରେ ଯିବ ନା ଦେଖିବ ସବୁ ଗପଣି ବାବା କିଛି କାମ ଅଛି ସବୁ
রাজনগর মাছ করে বড় ওটা ମଉସା କ'ଣ କହିଲେ ଆଉ କୋଉଠି ପଚାରିବି ଖାଲି ବେଳାଭୂମି ପେଟ ଯୋଉ ବେଳାଭୂମି ହେଲା ବେଳେ ପଡ଼େ लेवड़ी ମୁଁ ଓହ୍ଲେଇ ପାରିବି ନାହିଁ ଚପଲଟା ବି ଏଇଟା ଆଣିବା ଭିଡ଼ିଓ ପାଇଁ ଏ ଜାଗାଟା ଠିକ୍ ଜାଗାଟା ଭଲ ହେଇଛି ଭିଡ଼ିଓ କରିବା ପାଇଁ ଏ ଜାଗାଟା ଠିକ୍ ଗାଡ଼ିଟା ବି ଲଗେଇଦେବେ ହାଁ ବସିବାକୁ ଜାଗା ହେଇଥିଲା ଭାସି ପଳେଇଥିଲା ହାସି ପଳାଇ ଦିଅ ଯୋଉ ନାତ ଭଳିଆ ଲାଗିବ ଦେଖେଇଲେ କ'ଣ କହିଲା ହିନ୍ଦୀ କହିଲା ଓଡ଼ିଆ କହିଲା ଏତେ ଇଏ ନାହିଁ ରେ ସେଇପଟେ ଅଧିକା ଲଢ଼ିବ ସେ କାମ ଯା ଏ ପାଖରେ କୋଉଠି ବା ସ୍ପନ୍ ଗାଁକୁ ପହଞ୍ଚାନି
ଗାଧା କେତେ ଗାଧେଇବା ଗାଧା ଗାଧା ଗୋଟେ ପହଁରି କେତେ ଆଡେ ଯାଇପାରିବୁ କହିଲି ଏଗୁଡୁ ବାକିଆ ଲୋକ ଯିବ ଏଇଠୁ ତ ସେଟା ଜାଣିବେ ଶ୍ରୀଲଙ୍କା କଥା ଛାଡେ ପାକିସ୍ତାନ ପଡେ ତା ପୁଅ ଟିକେ ପବନ ଲାଗୁଛି ଜଣା ନାହିଁ ଟୋଟାଲ ଭଦ୍ରକାଳୀ ଦେଖା ଜମ ବସ ପଳେଇ ଜମ ବସ ଜଲ୍ଦି ଚାଲ ଇଆଡ଼େ କି ବସ ଜମ ବସ ଆଇ ପକେଇ